ସିମ୍ ଓଡ଼ିଶାର, କିନ୍ତୁ କାମ କରୁଥିଲା ପାକିସ୍ତାନରେ। ସିମ୍ ଓଡ଼ିଆ ଲୋକଙ୍କ ନାଁରେ କିଣା ହେଉଥିଲା ଆଉ ବ୍ୟବହାର କରୁଥିଲେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏଜେଣ୍ଟ। ଏମିତି ଜଘନ୍ୟ ଦେଶ ବିରୋଧୀ କାମ କରି ବନ୍ଧା ହୋଇଛନ୍ତି ତିନି ଓଡ଼ିଆ। ଭଲ ଭାବରେ ଦେଖନ୍ତୁ ଏହି ତିନି ଜଣଙ୍କୁ। ଏମାନେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀ ଓ ଆଇଏସ୍ଆଇ ଏଜେଣ୍ଟକୁ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ। ଏଥିପାଇଁ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ମୋଟା ଅଙ୍କର ଅର୍ଥ ଦେଉଥିଲେ ଏମାନଙ୍କୁ। ସିମ୍ କାର୍ଡ ମାଧ୍ୟମରେ ଏକାଧିକ ଓଟିପି ଜେନେରେଟ୍ କରି ବିଭିନ୍ନ ଅପରାଧିକ ଓ ଅସାମାଜିକ ସଂସ୍ଥାକୁ ବିକ୍ରି କରୁଥିଲେ। ଏହି ଘଟଣାରେ ଏସ୍ଟିଏଫ୍ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତବର୍ଷ ରାଜସ୍ଥାନରେ ହନିଟ୍ରାପ୍ ମାମଲାରେ ଧରାପଡ଼ିଥିବା ମହିଳା ପିଆଇ ଓ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ ଏହି ତିନି ଜଣ ଯୁବକ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ବିଭିନ୍ନ ଆକାଉଣ୍ଟ କରି ପାକିସ୍ତାନୀ ଏଜେଣ୍ଟକୁ ଲିଙ୍କ ସେୟାର କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।